ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ଜଗନ୍ନାଥଙ୍କର ଅନୁଭୂତି ସେୟାର କରିବାକୁ ଯାଉଛି। ଛୋଟବେଳୁ ମୋତେ ଠାକୁର ପୂଜା କରିବାକୁ ବହୁତ ଭଲ ଲାଗେ। ଯେତେବେଳେ ମୁଁ 5 କ୍ଲାସ୍ ପଢ଼ୁଥିଲି, ଫୁଲ ତୋଳିକି ଆଣିବା, ଠାକୁରଙ୍କୁ ସଜେଇବା, ଦୀପ ଲଗାଇବା, ଧୂପ ଲଗାଇବା, ଘଣ୍ଟି ବଜେଇକି ପୂଜା କରିବା ମୋତେ ବହୁତ ଭଲ ଲାଗେ। କାର୍ତ୍ତିକ ମାସରେ ମୁଁ ମୋ ଜେଜେମାଙ୍କ ସହିତ ମିଶିକି ଆମେ ଚଉରା ପୂଜା କରୁ। ମୋତେ ବହୁତ ଖୁସି ଲାଗେ। ତ ପୂଜା କରୁଥିଲି, କିନ୍ତୁ ଭକ୍ତି କ'ଣ ସେଇଟା ମୁଁ ଜାଣିନଥିଲି। ଆମର ଭଗବାନଙ୍କ ପ୍ରତି ଭକ୍ତି କେତେବେଳେ ଆସେ, ଯେତେବେଳେ ଆମେ ବହୁତ ଦୁଃଖରେ ପଡ଼ିଥାନ୍ତି। ତ 2014-15 ମସିହା ଯେତେବେଳେ ମୋ ସ୍ୱାମୀ ମୋ ସାଙ୍ଗରେ ନଥିଲେ, ଆମେ ଆମ ମାଉସୀ ଘର ଗାଁରେ ରେଣ୍ଟରେ ରହୁଥିଲୁ, ମୋ ଝିଅ ଆଉ ମୁଁ। ସେତେବେଳେ ମୁଁ ବହୁତ କଷ୍ଟରେ ଥିଲି। ମୋ ପାଖରେ ମାତ୍ର 2-3 ହଳ ଡ୍ରେସ୍ ଥିଲା। ତ ଆମକୁ ରଥଯାତ୍ରା ବାସି ଦିନ ମାଉସୀ ହେରିକା ସମସ୍ତେ ପ୍ଲାନିଂ କଲେ ଆମେ ପୁରୀ ଯିବା। ତ ଯେହେତୁ ଠାକୁରଙ୍କ ପାଖକୁ ଯିବା ମାନେ ଆମେ କିଛି ଗୋଟେ ଭଲ ପବିତ୍ର ଶୁଦ୍ଧ ଭଲ ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼ିବ। ତ କ'ଣ କରିବି, ମୁଁ ଗୋଟେ ଯେହେତୁ ମୁଁ ନିଜେ ସିଲେଇ କରେ, ତ ମୁଁ ଗୋଟେ କପଡ଼ା ଆଣିକି ରଖିଥିଲି ବହୁତ ଦିନ ହେଲା। ତାକୁ ରାତିରେ ସିଲେଇ କଲି, ସକାଳୁ ପିନ୍ଧିକି ଯାଇଥିଲୁ। ତ ସେ ପର୍ଯ୍ୟନ୍ତ ମୋର ଭକ୍ତି କ'ଣ ଆସିନଥିଲା। ଯେତେବେଳେ ମାନେ ଜଗନ୍ନାଥ ରଥ ଉପରେ ବସିଥିଲେ, ମୁଁ ଜଗା ଆଖିକି ଅନେଇ ଦେଇଛି। ମାନେ ଏତେ ମୋତେ କାନ୍ଦ ଲାଗିଲା, ମୁଁ ବହୁତ କାନ୍ଦିଲି। ମୋର ଯେତେ ବି ଦୁଃଖ ଥିଲା ସବୁ ଜଣେଇଲି। ସେଇଠୁ ଏମିତି ଗୋଟେ ଜଗା ସହିତ ମୋର ଆଟାଚମେଣ୍ଟ ହେଇଗଲା। ସେଇ ଦିନଠାରୁ ମୁଁ ଜାଣିଲି ପ୍ରକୃତରେ ମାନେ କେଉଁ ଠାକୁରଙ୍କୁ ଯାହାର ଯେଉଁ ଠାକୁରଙ୍କ ପ୍ରତି ଭକ୍ତି ଅଛି ସେ ସେଇ ଠାକୁରଙ୍କୁ ପୂଜା କରିବା ଦରକାର। ସେଇ ଦିନଠାରୁ ଜଗନ୍ନାଥଙ୍କ ପ୍ରତି ମୋର ଏତେ ଭକ୍ତି ଆସିଯାଇଛି। ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଅନୁଭବ କରେ। ଆଜି ପର୍ଯ୍ୟନ୍ତ ମାନେ ସବୁ ସୁଖରେ ଦୁଃଖରେ ସବୁବେଳେ ସେ ମୋ ସାଙ୍ଗରେ ରହିଆସିଛି। ଯେତେବେଳେ ମୁଁ ଡ୍ୟୁଟି ଯାଏ, ତ ମୋତେ ଫାଷ୍ଟ 5ଟା ଗାଡ଼ି ମୋତେ ଚେଞ୍ଜ କରି କରି ମୋ ଜାଗାରେ ପହଞ୍ଚିବାକୁ ପଡ଼େ। ଫାଷ୍ଟ ତ ଘରୁ ବାହାରିବି, 500 ମିଟର ମୋତେ ଚାଲିକି ଯିବାକୁ ପଡ଼େ ରୋଡ଼ ପର୍ଯ୍ୟନ୍ତ। ତ ସେଇଠୁ ପୁଣି 1 କିଲୋମିଟର ମୋତେ ଯିବାକୁ ପଡ଼େ ଷ୍ଟୁଡ଼ିଓ ଛକ ସେ ପର୍ଯ୍ୟନ୍ତ। ସେଇଠୁ ଗୋଟେ ବସ୍ ଧରିବି ଫାୟାର ଷ୍ଟେସନ। ସେଇଠୁ ପୁଣି ଆଉ ଗୋଟେ ବସ୍ ଧରିବି ପାତ୍ରପଡ଼ା K9 ଷ୍ଟପେଜ। ତାପରେ ସେଇଠୁ ପୁଣି 1 କିଲୋମିଟର ଚାଲିକି ଯିବାକୁ ପଡ଼େ ମୋ ବସ୍ ଡିପୋ ପର୍ଯ୍ୟନ୍ତ। ତ ସେଇଠୁ ମୁଁ ମେସିନ୍ ନେଇକି ଆସେ। ପୁଣି 1 କିଲୋମିଟର ଚାଲିକି ଯିବାକୁ ପଡ଼େ ରୋଡ଼ ପର୍ଯ୍ୟନ୍ତ ମେସିନ୍ ନେଇକି ଆସିକି। ତାପରେ ପୁଣି ରୋଡ଼ ପାର ହେଇକି ସେପଟକୁ ଯିବାକୁ ପଡ଼େ। ପୁଣି ଆସିବି ମୋର ଯେଉଁଠି ଡ୍ୟୁଟି ଷ୍ଟାର୍ଟ ହେବାର ଥିବ। ମୋର ତ ପ୍ରାୟତଃ ଡୁମଡୁମାରୁ ଡ୍ୟୁଟି ଷ୍ଟାର୍ଟ ହୁଏ। ତ ସେ ବ୍ରିଜ୍ ତଳେ ମୁଁ ଓହ୍ଲାଏ। ତାପରେ ପୁଣି ସେଇଠୁ ମୋତେ ଡୁମଡୁମା ଯିବାର ଅଛି। ଭାବନ୍ତୁ ମୋତେ 4ଟା-5ଟା ଗାଡ଼ି ଚେଞ୍ଜ କରିକି ଯିବାର ଅଛି। ତ ସବୁବେଳେ ବସ୍କୁ ୱେଟ୍ କରିବା ପାଇଁ ଟାଇମ୍ ନଥାଏ। ତ ମୁଁ ଚାଲି ଚାଲି ଯାଉଥାଏ। କେହି ନା କେହି ଆସନ୍ତି, କୁଆଡ଼େ ଯିବେ, ମୋତେ ଏଇଠିକି ଯିବାର ଅଛି। 1 କିଲୋମିଟର କି 2 କିଲୋମିଟର ସେମାନେ ଲିଫ୍ଟ ଦେଇଦିଅନ୍ତି ଆଉ ମୋତେ ନେଇକି ମୋ ଜାଗାରେ ଛାଡ଼ି ଦିଅନ୍ତି। ଆଉ ସେତେବେଳେ ମୁଁ ଫିଲ୍ କରେ ସତରେ ମାନେ ଜଗନ୍ନାଥ ଅଛନ୍ତି। ସେ କେଉଁଠି ନା କେଉଁଠି ମୋ ଆଖପାଖରେ ଅଛନ୍ତି। ଆଉ ସିଏ କାହାକୁ ନା କାହାକୁ ପଠାଇଥାନ୍ତି ମୋର ହେଲ୍ପ କରିବା ପାଇଁ। ଆଉ ବହୁତ ଷ୍ଟ୍ରଗଲ୍ କରିକି ଆଜି ଏଇଠି ପହଞ୍ଚିଛି। ଯେ ପର୍ଯ୍ୟନ୍ତ ଭଗବାନ ଦୁଃଖ ଏଇଥିପାଇଁ ଦିଅନ୍ତି, ଯଦି ସେ ସବୁ ସୁଖ ଦେଇଦେବେ ତ ଆମେ ଭଗବାନଙ୍କୁ ଭୁଲିଯିବା ନା। ତ ଦୁଃଖ ସେଇଥିପାଇଁ ଜୀବନରେ ଆସେ କି ଆମେ ଭଗବାନଙ୍କୁ ମନେ ପକାଇବା ଦୁଃଖ ଆସିଲେ।